ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ଆଣ୍ଡ ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ସେମିତି ହିଁ ଭଲରେ ରୁହନ୍ତୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ କିଛିଟା ଗେସ୍ କରିପାରୁଥିବେ। ତ ମୋ ଭାଇ ଆଉ ମୋ ହଜବେଣ୍ଡ ଏବେ ବାହାରୁଛନ୍ତି ଯିବା ପାଇଁ ସେଇଠିକି। କେଉଁଠିକି ଯାଉଛୁ, ସେଟା ଯାହା ବି ଆପଣ ଥମ୍ବନେଲ୍ ଦେଖିକି ଜାଣିଛନ୍ତି, ମୁଁ କହିବିନି। ପୁରା ଯାଇସାରିକି ଦେଖେଇବି ଆପଣ ଡାଇରେକ୍ଟ ସେଇଠି। ଆଉ ସେମାନେ ତ ଏବେ ବାହାରୁଛନ୍ତି, ସେମାନେ ବାହାରି ସାରିଲେ ମୁଁ ଯିବି, ବାହାରିବି। ତ ଚାଲ, ସେଇଠି ଗଲେ ଦେଖା ହେବ। ତ ଆମେ ଏଇଠି ଫାଇନାଲି ଆସିକି ପହଞ୍ଚିଗଲୁ ଅଧା ବାଟଟି, ମାନେ ତାଙ୍କର କାଉଣ୍ଟର ଯେଉଁଠି ଥିଲା, ଆମେ ସେଇଠି ଟିକଟ୍ କାଟିକିନା ନେଇକି ଭିଆଇପିରେ ପଳେଇ ଆସିଲୁ ଗାଡ଼ି। ତ ରାସ୍ତା ସାରା ଏମିତି ନାଲି ଗୁଡ଼ି ହିଁ ପାଇବେ। ତ ଚାଲନ୍ତୁ, ଆଗକୁ ଯାଇକି ଦେଖିବା। ତାପରେ ଆମେ ଆସିକି ଅଧା ବାଟଟି ପହଞ୍ଚିଗଲୁ। ଓ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ତାଙ୍କ ତରଫରୁ ଜଙ୍ଗଲ ସଫାରି ଆଭେଲେବୁଲ୍ ରହୁଛି, ସେଇଥିରେ ଆପଣ ଯାଇପାରିବେ। ଆଉ ଭିଡ଼ ଟାଇମ୍ରେ ତ ବାଇକ୍ ଏଲାଉ କରିବେନି। ଯେହେତୁ ଦାଦା ସେଇଠି ମାନେ ରୋଡ଼ କାମ କରନ୍ତି, କଣ୍ଟ୍ରାକ୍ଟର, ତ ତାଙ୍କ ତରଫରୁ ଆମକୁ ପାସ୍ ମିଳିଯାଇଥିଲା। ଫାଇନାଲି ଆମେ ଆସିକି ଅଧା ବାଟ ପହଞ୍ଚିଲୁ। ଏଇଠୁ ଆହୁରି 2 କିଲୋମିଟର ପାଖାପାଖି ବୋଧେ ଚାଲିକି ଯାଇତେ ପଡ଼ିବ। ତ ଆମେ ଯା ପହଞ୍ଚିଗଲୁ ଗାଧେଇବ ଯା। ଆସିକି। ସନୁପାତ ହେଇଯିବ। ଘରୁ ଆଉ ଘରକୁ ଯାଉନାହାନ୍ତି ଦି ଜଣ। ଆଉ କାହ୍ନୁ ଆଉ ସିବୁ ସେଟା ଆମ ସାର୍ ଭୁବନେଶ୍ୱର ପଢୁଛନ୍ତି, ସବୁ ଆସୁଛନ୍ତି। ଯୋଉ ନୁହେଁ କି, ସେମାନେ ଦିନେ ଆଉ ଯାଉନାହାନ୍ତି ଘରକୁ। ଏଇଠି କିଛି ଆଦିବାସୀଙ୍କର କିଛି ରିଚୁଆଲ୍ ଚାଲିଥିଲା। ମୁଁ ତ ସେଇଟା ଜାଣିନି କ'ଣ। ଯେଉଁମାନେ ବି ଜାଣିଥିବେ, କମେଣ୍ଟ କରିବେ। ହ୍ୟାଣ୍ଡେଲ ଲକ୍ କରିଛ ନା? ଏଇଠୁ 1 କିଲୋମିଟର ଉପରେ ଚାଲିବୁ। ଆହୁରି ଫେରେ ତା ବାଦେ ପୁଣି ପାଉଚ ଅଛି। ପାଉଛ ନାହିଁ ଆଉ। ନା। ପାଉଛ ନାହିଁ। ବେଇ ଠାକୁର ପାଖରେ ପାଉଚ ନାହିଁ ନା? ନା, ଅଳ୍ପ। କାଟି ଦେଇଛନ୍ତି ସବୁ। କାଟି ଦେଇଛନ୍ତି। ଏମାନେ ଆଉ କ'ଣ ଚାଲିଛି? ଏଇପଟେ ପଳେଇଲା ନା? ନା, ଏପଟେ ଯାଇ ହବନି। ଏଇଟା ପାଣିଟା ପୁରା ପଡୁଛି। ଏଇଠି ଆଉ ଏଇଠି ମନ୍ଦିରଟା ଏଇପଟେ ଅଛି। ବେ ଏଇଠି ଆନେ, ଖରାଟା ପଡ଼ିବ ନା। ମନ୍ଦିର ମନ୍ଦିର ପାଖକୁ ଯିବନି କି, ସେଇ ତଳଟାକୁ ଯିବା ଫେରେ। ନିଏ ନା ବବୁଲା, ହବ ପାଣି ତ ପୁରା ଫେଣ ହେଇକିନା ହଉଛି। ଫେଣ। ପୁରା ସେଇଠି ଅଛି ନା? ପୁରା ସଫା। ରହିବା ପାଇଁ ସେଇଠି ଆମେ କେମିତି ଯାଇଛୁ? ଏଇ ଭିତରେ ବି ସେମାନେ ମଦ ପିଇ ଚାଲିଥିବେ ଟୁଙ୍କି। ମୋବାଇଲ ନ ଟିପି ଦେଇ ପଳେଇ। କ'ଣ? ମୋବାଇଲ। ଉଦ୍ୟା, ତମ ଉଦ୍ୟା ରଖିବେ। ଆମେ ଯେଉଁଦିନ ଯାଇଥିଲୁ, ସେଦିନ ବହୁତ ଲୋକ କମ୍ ଆସିଥିଲେ। ଯେହେତୁ ଜଷ୍ଟ ବୁଲିବା, ମାନେ ବୁଲିବା ପାଇଁ ଟାଇମ୍ଟା ଆରମ୍ଭ ହୋଇନଥିଲା। ତ ପରେ ପରେ ବହୁତ ହି ଭିଡ଼ ହେଇଥିଲା। ଏଇପଟେ ବି ଯାଇ ହବ ତଳକୁ, ସାଇଡ୍ ଯାଇକି ଫଟୋ ଉଠେଇ ହବ। ଏଇଟା ସେଇ ମନ୍ଦିରକୁ ବାଟ। ଏଇଟା ଏଇ ପାଉଚଟା ଯୋଉ ମନ୍ଦିର। ଯିବା ନାହିଁ ମନ୍ଦିରଟାକୁ? ହଁ, ଯିବାନି ନା? ଆଇଛି ଠାକୁର ପାଖକୁ, ଯିବାନି? ଆମେ ବାଣ୍ଠ। ତମେ ଯୋଉ ମତେ ଭିଡ଼ିଓଟା ପଠେଇଥିଲ, ମନେ ଅଛି ନା? ଏଇଟା, ହଁ, ଏଇ ଫଟୋ ଭିଡ଼ିଓଟା ଯୋଉ ପଠେଇଥିଲ ମତେ। ଏଇଠି ଫଟୋ ଉଠେଇବୁ, ଭଲ ଆସିବ। ଏଇ କୁଣ୍ଡଟାର, ଏଇ କୁଣ୍ଡଟା ଯୋଉ ପଡନ୍ତି ଲୋକ, ଏଇ କୁଣ୍ଡଟାରେ ପଡିବ ନା? ଏଇଟା କରାହେଇ ନଥିଲା ନା ବବୁଲା? ନା, ଏଇଟା ଫଟୋ ଉଠେଇବା। ଯିବନି କଡୁକୁ। ବାବୁ ପୁରା ହେଇ ପଥର ଦେଇକି ହେଇଥିଲା। ତା ଗାଣ୍ଡିକିରା ସେ ପାଣିଟା। ଏଇଠି ଭଲ ଫଟୋ। ଆମ ଦେଖିବ, ମୟୂରଭଞ୍ଜ କଥା ଆସିନେ ଏଇ ଜାଗାଟା ଫଟୋ ଏଇଟା ଥିବ। ଭଲ ଫଟୋ ଆସୁଛି ନା ଏଠି? ହୁଁ। ଉଠେଇଲି ତା ଉଠା। ଆଉ କିଛି ସମୟର ଅପେକ୍ଷା, ମାଆଙ୍କୁ ଆପଣମାନେ ଦର୍ଶନ କରିପାରିବେ। ସେଇଠି ତ ମୋବାଇଲ କ୍ୟାମେରା ଏଲାଉ ନାହିଁ, ତଥାପି ଉପରୁ ଥାଇକି ଆପଣ ମୋ ମାଆଙ୍କ ମନ୍ଦିରକୁ ଦର୍ଶନ କରିପାରିବେ। ତ ଚାଲନ୍ତୁ ଯିବା। ଆଉ ଏଠିକି ଆଇବୁ? ହଁ ପା। ଏଇଟା କଷ୍ଟ ହେଇଯିବ ଚଢିବାଟା। ମାଙ୍କ ମନ୍ଦିର ପହଞ୍ଚି ଗଲେ। ଏଇଟା କଲର ଦିଆ ହଉଥିଲା ଏଇ କିଛି ଦିନ ତଳେ, ଭିଡ଼ିଓ ଜଣେ ଛାଡ଼ିଥିଲା। କାଲି ସବୁ ଶୋଇବ ଏଁ, ନଡ଼ିଆ ତେଲ ମାରିଦେଇ, ନା ନଡ଼ିଆ କହୁଛି, ସୋରିଷ ତେଲ ରସୁଣ ମାରିକି ଗୋଡ଼କୁ ପୁରା ମାଲିସ କରାହବ। ସିଆଡ଼େ ବାହାରୁଛି ପୁରା ବାଟରେ ପାଣି। କେହି ବାହାରୁଛି ବାଟ ନାହିଁ, କିନ୍ତୁ ପାଣି ବାହାରୁଛି ନା। ତା ମାଙ୍କ ମନ୍ଦିର। ଏଇ କୁଣ୍ଡଟାରେ ବି ପାଣି ଷ୍ଟକ୍ ରହୁଛି, କିନ୍ତୁ ସେଠି ଝରୁଛି କି ଏଠି କେହି ଜାଣିପାରୁନି। ମନ୍ଦିର ଭିତରୁ ଯିବାନି ଯେ। କାହିଁକି? ବର୍ଷିକା ଯାଇନି। ମନ୍ଦିର ଭିତରୁ କାହିଁ ଆମେ ଯିବା? ଯିବାନି। କାଇଁ ତୁ ଯିବୁନି, ଇଏ ଯିବନି। କିଏ ଆମର ଶିବ ମନ୍ଦିର ଯିବ, ମାଙ୍କ ମନ୍ଦିର ଯିବନି, ଉଲ୍ଟା। ଏଇଠି ରଖ, ଆମେ ଯିବା, ପପୁଲା ଯିବନି ଥରେ। ବାଘ ଫାଘ କେଉଁଠୁ ଆସନ୍ତୁ। କିଏ ଆର ଫଟୋ ଉଠା। ତ ଫାଇନାଲି ଜୟ ମା ଅମ୍ବିକା, ଆମେ ଆସି ମାଙ୍କ ପାଖରେ ପହଞ୍ଚିଗଲୁ। ସେଠି ଯିଏ ଗାର୍ଡ଼ ଥିଲେ, ସିଏ କ୍ୟାମେରା ପାଇଁ ଆଲାଉ କଲେନି। ଏଇଠି ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏଠି ବୁଲିବା ପାଇଁ ଆସୁଛନ୍ତି ଦେବକୁଣ୍ଡ, ଟିକେ ସତର୍କତା ସହିତ ରୁହନ୍ତୁ। ମାଆଙ୍କୁ ଦର୍ଶନ କରିକି ଭଲ ଭାବରେ ଘରକୁ ଫେରନ୍ତୁ, କାରଣ ଏଇଟା ବହୁତ ଡେଞ୍ଜରିୟସ୍ ଜାଗାଟା। ତ ସେଫଲି ଆସନ୍ତୁ, ସେଫଲି ଯାଆନ୍ତୁ। ଯାଉନି ଆଉ, ମୋ ଗୋଡ଼ ଥରୁଛି ଏଠି ପାଖକୁ ଗଲା ବେଳକୁ। ସେଇଟା ଦେଖ ମାଲୋ, ସେଇଟା ଦେଖ, କେତେ ତଳେ I ଆମେ କେତେ ଆଡ଼େ ବୁଲି ବୁଲି ଆଇଲେ। ମୋ ଗୋଡ଼ଟା ଖାଲି ଥରି ଯାଉ, ଦେଖ ମିଶିକି। ଜୁତା କଣ ବେ ପିନ୍ଧିଥିଲ ତ, ଖୋଲିଥିଲ ତ, ପିନ୍ଧିଲ କାହିଁକି? ଖାଲି ଏଟା ସିଢ଼ିଟା ପାଉଚଟା ଖାଲ ବୋଲି ଏତିକି ବୁଲା ବୁଲା ହେଲା। ତ ନେରୋ ରାସ୍ତା ଦେଖୁଛ ନା? ସେମାନେ ପପରା ତ ନେ ସେଇ ରେଟରେ ପଇସା ନେଇକି ଲାଭ କିଛି ନାହିଁ ନି। ସେମାନେ ଯଦି ଏଇଠି ଆଣି ଛାଡ଼ି ଦିଅନ୍ତି, ତାହେଲେ ଗୋଟେ ହଁ ଲାଭ ନହେଲେ ସଂସ୍ଥା ଚାଲିବ କେବେ? ମୁଁ ଆସିଥିଲେ ବେଙ୍ଗଲ ଗାଡ଼ି ସେଦିନ ବୁଲିଛି 8ଟା ଖଣ୍ଡେ ବସ୍। ମୋ ଝାଳରେ ମୋ ସାର୍ଟ ଭିଜିଗଲାଣି। ଏଇଟା ବେଙ୍ଗଲ ଟୁରିଜିମ୍ ବେଶୀ, ଦେଖୁନ ହିନ୍ଦୀରେ କଥା ହଉଥିଲା। କହିକି ଆଣିବା କଥା ଲୋକ। ହଁ ଦେ। ଯେମାନେ ଫାଷ୍ଟ ଜାଣିନ, ସେମାନେ ବକି ବକି ଯିବେ। ଆମେ ଯେନକ ଗନେ ପୁରୀ କୋଣାର୍କ ଇଏ ସେ ବୁଲିବାକୁ, ଇଆଡୁ ଗୋଟେ ଗାଡ଼ି ଯିବ। ଏ କଥା ଲୋକକୁ ଯଦି କହିବୁ ବାଘମରାର ଗୋଟେ ଆଶ୍ରମ ଅଛି, ସିଏ ଚାଲିବ, କହିବ ଭାରି ବଢିଆ ଆଶ୍ରମ। ଶିଶୁ ଆଶ୍ରମ। ଗୁଗୁଲରେ ବି ମାରିଦେବେ ବାଘମରା ଆଶ୍ରମ। ଏଇ ବାଟେ, ଏଇ ର ପୋଖରୀ, ଏଇ ର ପାହାଡ଼। ରାମ ଲକ୍ଷ୍ମଣ ଆସି ଗାଧଉଥିଲେ ଏଠି ଆସ। କିଏ କହିଲା? ଲୋକ କହିକି ଆଣିବା। ଓହୋ, ନା, ଆର କିମ୍ବଦନ୍ତୀ ଗୋଟେ ଅଲଗା କଣ ଅଛି। ମେନସନ ଲେଖିଦେବେ ସେ ଯୋଉ ତା ଅମ୍ବିକା ମାନେ କିସ କହନା, ଯୋଉ ପାର୍ବତୀଙ୍କ ଯୋଉ ଜଳିଥିଲେ ନା ନିଆଁର, ତାଙ୍କ ଅଂଶ ବିଶେଷ ଏଇଠି ପଡିଥିଲା। ତମେ ଦେଖିଲ ନା ଠାକୁରଙ୍କୁ ତଳେ ଶୋଇଛନ୍ତି ଯୋଉ? ଟ୍ରାଭେଲ ଦେଖିଛ ନା? ଟ୍ରାଭେଲ ପୁସିଂ ଅନ୍ଧାର ସେଇଥିପାଇଁ ହେଇଛି। ଓ, ସେଠି ଲାଇଟ୍ ଜଳେନି, କେବଳ ସେଠି ମାଙ୍କ ପାଖ ଦୀପ। ଯିଏ ଫଟୋ ଉଠେଇଛି ମାନେ ପଡିବ, ମରିବ, ଫାଇନାଲ। ଏଇଟା ସବୁ ଏବେ କରିଦେଇଛନ୍ତି ସେ, ନହେଲେ ସେତେବେଳେ ଖାଲି ଫୁଲ, ଖାଲି ମାଙ୍କୁ ଫୁଲରେ ପୋତି ଦଉଥିଲେ, ମୂର୍ତ୍ତି ନୁହେଁ। ସେଟା ପୁରା ସ୍ୱତନ୍ତ୍ର, ଯେରକ ଗୋଟେ ମଣିଷ, ଯେରକ ଲେଡିଜ ଗୋଟେ ଶୋଇଛନ୍ତି, ସେରକ ପୁରା ଶୋଇଛନ୍ତି ତଳେ। ସେଟା କୌଣସି ପଥର ପଥର ତିଆରି ହେଇନି, ସେଟା ଆପେ କ୍ରିଏଟ ହେଇଛି ହେଲା। ଚାଲ। ଏଇ ଯୋଉ ଟ୍ରାଭେଲ ପୁସିଂ କାର୍ଡଟା ଯେତେବେଳେ ତିଆରି ହବ, ମେନସନ ଲାଗିଦେବ ଏଠି ରାମ ଗାଧଉଥିଲେ। ହଁ। ଯେର ଭୀମ କୁଣ୍ଡର ଭୀମ ଗାଧାନ୍ତି। ଭୀମ ଗାଧାନ୍ତି ଏଠି। ସୀତାକୁଣ୍ଡ ସେ ଏଇ ଯୋଉ କିସ ଦେବକୁଣ୍ଡ, ଏଠି ଦେବକୁଣ୍ଡ ଭୀମକୁଣ୍ଡରେ ସେମିତି କିଛି ନଥିବ। ନା, ଭୀମକୁଣ୍ଡର ପିକନିକ ସ୍ଥଳଟା ବେଶୀ। ସେଟା ସେ ନୟାଗଡ଼ରେ ଏଥର ଯିବାର ଅଛି। ନୟାଗଡ଼ ଢେର ଜିନିଷ ଅଛି। କାହ୍ନା ବସି ସ୍ୱପ୍ନ ଦେଖୁଛୁ, ନୟାଗଡ଼ ଯିବା, ନୟାଗଡ଼। ହଁ, ନୟାଗଡ଼ ସିଏ ତ କହୁଛି ନୟାଗଡ଼। 4 ହେଡ୍ 20। ବାଇକଟା କେତେ? ହେ ଭଗବାନ, କାହାକୁ କେତେ ଲୁଟୁଛନ୍ତି ସେଠି। ମୋ ଆଗରେ ଜଣକୁ 100 କହିଲା, ହେଲା, ଏଇ ଯୋଉ ବେଙ୍ଗଲୀ ଲୋକଙ୍କୁ 100 କହିଲା, ତା ସାଙ୍ଗରେ କହିଲା କି ଏଇ ଯୋଉ ଢୋକିବାଟା ହେଲା ଗୋଟେ 12 ହେଡ୍ 50। ସେମିତି ହେଲା, 450 ଟଙ୍କା ଦେଲା, ଆଇଲା। ୱେଷ୍ଟବେଙ୍ଗଲ ଗାଡ଼ି ଗୋଟେ ଠିଆ ହେଇଛି। ଲା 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 ଲା। ପେଟିରକ କାଇଁ ହସୁଛ ଭାଇ? ଗଲାବେଳେ କେତେ କଷ୍ଟ ଦେଇ ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ଆମର ଯୋଉ କାମ ହଉଛି ଏଠି, କାମ ତିଆରି ଚାଲିଛି। ବାଙ୍ଗଲୋର ଯୋଉ ବିଲ୍ଡିଂ କାମ ହଉଛି, ସବୁଦିନ ଯୋଉ 5 ଦିନ କାମରେ। କୋଉଠି ଥରୁଛି, ଥରୁଛୁ ମୁଁ କୋଉଠି, ମତେ ଧର। ଆମ ଲୋକ ଆସିଲେ, କମ୍ପ୍ୟୁଟର ତାଙ୍କର ଡାଟା ଫିଡିଂ ହେଇଛି, ଖାଲି ମୋବାଇଲ ନମ୍ବରଟା ମାରିଦେନେ ହଁ ବାହାରି ପଡ଼ିବ, ଆଉ କିଛି ଦରକାର ନାହିଁ। ମାରିଦେ, ଯାଅ। ଆହୁରି ପାଉଛ ଅଛି। ହଁ, ଏଇଟା ପାଉଛ ବେ, ଆଉ ନାହିଁ। ଆଉ ଏଠି ଟିକଟ କାଟିକି ଆସିବୁ, ପଇସା ଭଡ଼ା ଲ। ଖାଲ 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 ବେ, ଆହୁରି ଅଛି ବେ। ଏଁ? ବେ, ଆହୁରି ଅଛି। ଲାଷ୍ଟ। ଏଠି କିଏ ଆସିବ ନା ଆଜିଆ ଧୁନି। ଧର, ଧର। କାହିଁକି କଳା ସୂତ୍ର ପିନ୍ଧିକି ଆସିବୁ ଭାବୁଛି ବେକାର ଚାଲିବ। ତମେ ତ ଏଇନା ଘରକୁ ଯିବ ଡାଇରେକ୍ଟ, ସାଙ୍ଗରେ ପଳେଇବା ସମସ୍ତେ ଆଉ। କ୍ୟାବ୍ ଯିବ ତମେ? ସେଇ କୋଟଲିଂ ଦେଇକି ଯିବ ନା ଠିକ ଡାଇରେକ୍ଟ? ଯାଇକି ଗୋଟେ ଦିଟା ଫଟୋଟା। ଭାଇ, ଫଟୋ ଉଠେଇବା ଚାଲ ଏଇଠିକି। ଆମେ ଯାବାଟେ ସେଇ ସେଇ ବାଟ, ଆମେ ଯାବାଟେ ଅଛି ସେଇ ସେଇ ବାଟ। ପାଣି। ଛୋଟିଆ ବୋତଲଟା କୁଆଡ଼େ? ସେଇଠି ଫଟୋ ବଢ଼ିଆ ଉଠେ। ସେଇ ତଳେ ଛୋଟିଆଟା କାଲନି। ଏଇଠି ପଏଣ୍ଟ ଖରାଟା ପୁରା। ନାକଟା ଟିକେ ଖୁଚୁଛି। ଏଠାରେ ଗାଧେଇବା ମନା ଯାଇ। ସେଇଠି ହବ, ସେଠି ମାନେ ଭାବି। ନା, ଦେଖ, ଗଣେଶ ଭଳିଆ ବିଚିତ୍ର ଛୁଆ ହେଲେ ତମକୁ ନେଇଯିବ, ନେଇଯିବ। ମୁଁ ତ କହୁଛି ନେଇ ଆସିବା ଇଏ। ତା, ଦେ, ଚାଲ। ତାପରେ ଯୋଉ ଧୂଳି ଗାଡୁଛନ୍ତି, ଅଣନିଶ୍ୱାସୀ ଲାଗିବ, ବଢିଆ ନାହିଁ। ମତେ କାଇଁ ଧୂଳି ରାସ୍ତା ହେଲେ ମତେ ବଡ ଚିଡ଼ଚିଡ଼ା ଲାଗିବ। ନାକ ପୋଛି କରିବେ। ଧୂଳି ରାସ୍ତା। ନାକ ମୁଁ ପୋଛିଛି କି ନି? ମୁଁ ପୋଛିଦେବି। ଦେ। ଆରେ ଆରେ, ଏମିତି ଧରିକି ପୋଛ, ଦେଖା। ଆ, ଏଠି ଚାଲ ତଳକୁ। ଆଉ ଭିଡ଼ିଓ କରନି, ଥାଉ, ସେତିକି କର। କିଏ ମୁଁ କରିମି, ରିଲ୍ସ ପକେଇମି। ଆମର ବି ସବୁବେଳେ ପାସ୍। ମୋ ବାପା ନିଜେ ଆସିବ, ଗାଡ଼ି ଏତିକି ବାଟ ଯାଏ ଦେଖିଦେବେ। ବୁଲ ବୁଲ ଓ ଟିଙ୍ଗ ଟିଙ୍ଗ। ତାଙ୍କର ଯେତିକିଟା ଗାଡ଼ି ରେଜିଷ୍ଟର ହେଇଛି ନା, ସେଇ ଗାଡ଼ି। ତ ଆମେ ବର୍ତ୍ତମାନ ଏଇଠି ଦର୍ଶନ ସାରି ମାଆଙ୍କୁ ପଳେଇ ଆସିଲୁ। ତ ଏବେ ଆମେ ଚାଲିଛୁ। ତ ଏଇଟା ହେଉଛି ଦେବକୁଣ୍ଡର ଏଣ୍ଟ୍ରାନ୍ସଟା। ମୁଁ ଫାଷ୍ଟରେ କିଛି କ୍ଲିପ୍ ନେଇପାରିନଥିଲି, ବ୍ୟସ୍ତଟାରୁ ଆମେ ପଳେଇଥିଲେ, ଯେହେତୁ ଆମେ ବୁଲିକି ଶୀଘ୍ର ଆସିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ଅଫିସ୍। ସେଇଠି ଆପଣ ଦେଖିକିନା ଟିକଟ୍ କାଟିକିନା ଆପଣ ଜଙ୍ଗଲ ସଫାରି ଯାଇପାରିବେ। ଯଦି ଫାଙ୍କା ଥିବ, ବାଇକ୍ରେ ବି ସେ ଆଲାଉ କରିବେ। ତ ଆମେ ଏଇଠି ଆକ୍ଚୁଆଲି ଆସିଥିଲୁ ଗୋଟେ ବାଟରେ, ଯାଉଛୁ ଆମେ ଗୋଟେ ବାଟ। କ'ଣ? ଭିଡ଼ିଓ ହେଉଛି, ଭିଡ଼ିଓ I button, video, video, video. ତାପରେ ଆମେ ଏଇଠି ଉଦଳାରେ ଆସିକି ଭାଇ ଭଉଣୀ ଆଉ ମୋ ହଜବେଣ୍ଡ ଆମେ ଟିକେ ମଟର ଘୁଗୁନି ଖାଇଦେଲୁ। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।